ବିଜୁଳି ଶକ୍ତିର ବ୍ୟବହାର କାଳରେ ଅସାବଧାନତା ଯୋଗୁଁ କେବେ ବି ଦୁର୍ଘଟଣା ଘଟିପାରେ। ଆସନ୍ତୁ ଦେଖିବା। ବୁଲା ବାବୁ, ଘରୁ କଟୁରୀ କାଇଲ? ଆଣିଛି ଆଣିଛି। ଆସନ୍ତୁ, ଆଜି ହିଁ ଆମ ଘରେ ଥିବା ଛିଣ୍ଡା ତାର କିମ୍ବା ଇନ୍ସୁଲେସନ୍ ଖରାପ ହୋଇଥିବା ତାର ବା ଭଙ୍ଗା ସୁଇଚ୍ ଓ ସକେଟ୍ ଗୁଡ଼ିକୁ କୁଶଳୀ ଇଲେକ୍ଟ୍ରିସିଆନ୍ ଦ୍ୱାରା ବଦଳେଇ ଦେବା, ନଚେତ୍ ବିଦ୍ୟୁତ୍ ଆଘାତ ଆମ ଜୀବନ ବି ନେଇଯାଇପାରେ। ବିଦ୍ୟୁତ୍ ତାର ଚେନୁଏ କାହାର।